ବର୍ଷା ଆରମ୍ଭ ହବ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ଖରାପ ହେଇଯାଏ। ତ ଆଜି ମୁଁ ମୋ ପୁଅ ପାଇଁ ଗୋଟେ ହେଲ୍ଦି ବାଲା ଇମ୍ୟୁନିଟି ବୁଷ୍ଟର କ୍ୟାଲସିୟମ୍ ଆଇରନ୍ ଭରା ସୁପ୍ ବନାଉଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପ୍ରେସରରେ ଗୋଟେ ଚାମଚ ଘିଅ ସହିତ ଜିରା, ହେଙ୍ଗୁ, ପିଆଜ, ରସୁଣ, ସଜନା ଛୁଇଁ, ବ୍ରୋକୋଲି, ଗାଜର, ମୂଳା ଆକୁ ଟିକେ ଭଲସେ ଭାଜିଦେଲି। ତା ଦେହରେ ପାଣି ଦେଇକି ସେଥିରେ ମୁଁ ଟିକେ ଲୁଣ, ଟମାଟୋ, ସ୍ପିନାଚ, ହଳଦୀ ଆକୁ ସବୁ ପକେଇକି ଭଲସେ ଗୋଳେଇ ଦେଲି। ତାପରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିଦେଲି। ତାପରେ ପ୍ରେସର ଖୋଲିକି ତାକୁ ଭଲସେ ଗୋଟେ ସ୍ମାସର ସହିତ ସ୍ମାସ୍ କରିକି ଛଣାରେ ଛାଣିକି ତାର ଖଦଡ଼ ଗୁଡ଼ିକୁ କାଢ଼ିକି ପକାଇଦେଲି। ତାପରେ ସେଥିରେ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଲେମ୍ବୁ ଚୁପୁଡ଼ି ଦେଲି ଆଉ ଟିକେ ପୋଦିନାର ପତ୍ର ପକାଇ ଦେଇକି ଆଗେ ନିଜେ ଟିକେ ଟେଷ୍ଟ କରିଦେଲି ଭଲ ଲାଗିବ କି ନାହିଁ ଏସବୁ। ବହୁତ ବଢ଼ିଆ ହେଇଥିଲା। ଏସବୁ ପିଇକି ବହୁତ ଖୁସି ହେଇଗଲା। ଆପଣମାନେ ବି ଏମିତି ଘରେ ବନେଇକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଅନ୍ତୁ। ଆଉ ବର୍ଷା ଦିନେ ପିଲାମାନଙ୍କୁ ନିରୋଗ ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ରେସିପି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।